मालिक वे हे मालिक गोटे कथा कहबार कहबी ना কি কହୁଛୁ ଆମଠୁ କହ ଶୁଣୁଛି କହ। कहबी जे रागबेनी तो हाँ कह रागबेनी तो अबे কি ଲାଗି ରାଗିବି କହ ଜଲ୍ଦି କହ ଆମର ଯିବାର ଅଛି ଫେର। देखू ये तो तु शीत दिन टा आसलानी एपटे ठंडा बेसी पड़ी देखु बरफ पूरा केमती पड़ुଛି आमर उपरे मो माँ मते कहूला घर पड़े किसी दिन पाई। ଓହୋ ସେଇ କଥା। ଓହୋ ହଉ କିଛି ନାହିଁ ଯିବେ ଆଉ କେତେ ଦିନ ପରେ ଯିବେ। ଭାବୁଥିଲି ମେଳା ତ ଆସୁଛି ଏମିତିରେ ବି ପଳେଇବି 3-4 दिन ପରେ। ଆଉ তোকে ଯୋଉ କାମଟା ଦେଇଥିଲି ଯେ ସେ କାମଟା କରି ସାରିଲେ ନବେ। ତୁ ମାଲିକ ମତେ ତ ନାଇଁ ଜାଣିକି ମୁଁ କେମିତି ପିଲା କେତେ ହିଁ କରିଦେଇଥିଲି। ହଉ ଠିକ ଅଛି କିଛି ନାହିଁ ପଇସା ପତ୍ର ଦରକାର ହେଲେ କହିବେ ହେଲା। ଏଇ ଦେଲା ବେଳେ ମତେ ଦେବେ 6-7 ହଜାର ଟଙ୍କା ଟିକେ ଦରକାର ଘରକେ ଯିବି ମେଳା ବୁଲିବି ଫେର ମୋ ମାଆକେ ନେଇକି ବୁଲେଇତେ ଯିବି ତ ସେଥିପାଇଁ। ହଉ ହଉ ନେଇଯିବୁ ହେଲା କେତେ ନେବାର ଅଛି ନେବୁ ଯେ ଚିନ୍ତା ନାହିଁ କର ହେଲା ଦେଇଦେବି ମୁଁ ତାହେଲେ ଯିବି। ଆମ ଭିଡ଼ିଓ ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କର ଫଲୋ କର କମେଣ୍ଟ ଲାଇକ୍ ସବୁ କର। ମାଲିକ ତୁଇ ବି କହ ମୁଁ କି କହିବି ତୁଇ କହିଲେ ସିନା ଲୋକ ସବସ୍କ୍ରାଇବ କରବେ। ହଁ ହଁ ଜଲ୍ଦି ଜଲ୍ଦି କର ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅ ଜଲ୍ଦି ଜଲ୍ଦି ଏମିତି ଭିଡ଼ିଓ ଆମର ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରିବା ନିହାତି ଦରକାର। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। थैंक्स फॉर वाचिंग वीडियो।